ନିଜ ଜୀବନର ଶେଷ ସମୟରେ ରାବଣ କେଉଁ ରହସ୍ୟମୟ ପ୍ରଶ୍ନ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ? ବହୁତ ସୁନ୍ଦର କଥାଟିଏ ଅଛି, ଯାହାକି ଆଜି ପ୍ରତ୍ୟେକ ମନୁଷ୍ୟ ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଶ୍ରୀରାମଙ୍କ ଠାରୁ ହାରିବା ପରେ ରାବଣ ତାଙ୍କର ଶେଷ ଅବସ୍ଥାରେ ପଡ଼ିଥିବା ବେଳେ ଯେତେବେଳେ ଲକ୍ଷ୍ମଣ ତାଙ୍କ ପାଖକୁ ଜ୍ଞାନ ନେବା ପାଇଁ ଯାଇଥିଲେ, ରାବଣ ଜ୍ଞାନ ଦେବା ପୂର୍ବରୁ ଶ୍ରୀରାମଙ୍କୁ କହିଲେ, "ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ବଂଶରେ ତୁମଠାରୁ ଉଚ୍ଚ। ମୁଁ ବ୍ରାହ୍ମଣ, ତୁମେ କ୍ଷତ୍ରିୟ। ମୁଁ କାଳକୁ ବନ୍ଧନ କରିପାରୁଥିବା ଚାରି ବେଦର ଜ୍ଞାତା, ଜ୍ଞାନୀ। ମୁଁ ଜ୍ଞାନରେ ତୁମଠାରୁ ବଡ। ନିଜ ଭୂମି ଉପରେ ଲଢି ତୁମ ସମ୍ମୁଖରେ ସଂସାରର ସବୁଠାରୁ ବଡ ବଡ ଅପରାଜେୟ ଯୋଦ୍ଧାମାନଙ୍କୁ ଆଣି ରଖିଲି। କିନ୍ତୁ ତଥାପି ମଧ୍ୟ ତୁମେ ଖାଲି ପାଦରେ ମନୁଷ୍ୟ ମାନଙ୍କ ସହିତ ଦୂର ଦେଶରୁ ସମୁଦ୍ର ପାର କରି ଆସିଲ ଆଉ ମତେ ମୋ ନିଜ ଭୂମି ଉପରେ ହିଁ ହରାଇ ଦେଲ। କେଉଁଠି ଭୁଲ ରହିଗଲା ମୋର? ମୁଁ କାହିଁକି ହାରିଗଲି?" ପ୍ରଭୁ ଶ୍ରୀରାମ ଦୁଇଟି ପଙ୍କ୍ତି କହିଗଲେ, ଯାହାକି ଇତିହାସ ରଚିଗଲା। ପ୍ରଭୁ କହିଲେ, "ମୁଁ ଚରିତ୍ରବାନ, ତୁମେ ଚରିତ୍ରହୀନ। ଚରିତ୍ର ନାହିଁ ତ ସାରା ଦୁନିଆର ଶକ୍ତି ଥିଲେ ମଧ୍ୟ ହାରିବା ସୁନିଶ୍ଚିତ। ଆଉ ଦୃଢ ଏବଂ ସତ୍ ଚରିତ୍ର ଅଛି ତ ଜିତିବା ସର୍ବଦା ସୁନିଶ୍ଚିତ ଅଟେ।"